ଭାରତ ପାଇଁ ଗୌରବ ଆଣିଲେ ବିଦେଶରେ ପଢ଼ୁଥିବା ଭାରତୀୟ ଛାତ୍ରୀ। ବିଶ୍ୱର ସବୁଠାରୁ ପ୍ରତିଭାଶାଳୀ ଛାତ୍ରୀ ହେଲେ ନତାଶା ପେରିୟାନାୟକମ୍। କ୍ରମାଗତ ଭାବରେ ଦ୍ୱିତୀୟ ଥର ପାଇଁ ସେ ଏହି ଗୌରବ ହାସଲ କରିଛନ୍ତି। ଏନେଇ ଘୋଷଣା କରିଛି ଆମେରିକାର ଜନ୍ ହପକିନ୍ସ ସେଣ୍ଟର ଫର୍ ଟ୍ୟାଲେଣ୍ଟେଡ୍ ୟୁଥ୍ ବା CTY। ବିଶ୍ୱର 76 ଦେଶର ପ୍ରାୟ 15,000 ଅଧିକ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ନତାଶା ସବୁଠୁ ପ୍ରତିଭାଶାଳୀ ବା ୱାର୍ଲ୍ଡସ୍ ବ୍ରାଇଟେଷ୍ଟ ଷ୍ଟୁଡେଣ୍ଟ ଭାବରେ ବଛା ଯାଇଛନ୍ତି। ଏଥିପାଇଁ ଏକ ସ୍ୱତନ୍ତ୍ର ପରୀକ୍ଷା କରାଯାଇଥାଏ ଏବଂ ମାର୍କ ଆଧାରରେ ବିଶ୍ୱର ସବୁଠୁ ଯୋଗ୍ୟତମ ଛାତ୍ର ବା ଛାତ୍ରୀ ଚୟନ କରାଯାଇଥାଏ। 13 ବର୍ଷିଆ ନତାଶାଙ୍କ ପରିବାର ଭାରତର ଚେନ୍ନାଇରୁ ଆମେରିକା ଯାଇଥିବା ବେଳେ ସେ ଏବେ ନ୍ୟୁଜର୍ସିର ଏକ ସ୍କୁଲରେ ଅଧ୍ୟୟନ କରୁଛନ୍ତି।